ନମସ୍କାର ସାଙ୍ଗମାନେ, କ'ଣ ଆପଣଙ୍କୁ ଜଣାଅଛି ଏ ସଫଳ ବ୍ୟକ୍ତି ଏବଂ ଏକ ଅସଫଳ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ? ଜଣେ ସଫଳ ବ୍ୟକ୍ତି ଏବଂ ଜଣେ ସାଧାରଣ ବ୍ୟକ୍ତି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତାହା ହେଉଛି ଅଭ୍ୟାସ। ଆମର ଅଭ୍ୟାସ ହିଁ ଆମକୁ ସଫଳ ଏବଂ ଅସଫଳ ବନାଇଥାଏ। ଆସନ୍ତୁ ଜାଣିବା ସେହି ସଫଳ ବ୍ୟକ୍ତିର ଭଲ ଅଭ୍ୟାସକୁ, ଯାହା ତାଙ୍କୁ ସାମାନ୍ୟ ବ୍ୟକ୍ତିଠାରୁ ଅଲଗା କରିଥାଏ। 1. ସକାଳୁ ଶୀଘ୍ର ଉଠିବା। ସଫଳ ବ୍ୟକ୍ତିଙ୍କ ସମସ୍ତ ଅଭ୍ୟାସ ମଧ୍ୟରୁ ଏହି ଅଭ୍ୟାସଟି ସମସ୍ତଙ୍କର ଉପରେ। ସଫଳ ବ୍ୟକ୍ତି ସକାଳୁ ଉଠିଯାଆନ୍ତି। ସକାଳୁ ଶୀଘ୍ର ଉଠିବା ଫଳରେ ଦିନଟି ତାଙ୍କ ପାଇଁ ବହୁତ ବଡ଼ ହୋଇଥାଏ, ଯାହାଦ୍ୱାରା ସେ ଅଧିକ କାମ କରିବାକୁ ସମୟ ପାଇଥାନ୍ତି। ସକାଳୁ ଉଠିବା ଫଳରେ ସେ ତାଙ୍କ ଜୀବନରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଦିନସାରା ଥିବା ସମସ୍ତଙ୍କ କାମକୁ ସେ ସକାଳୁ ଉଠି ନିଜର ପ୍ଲାନିଂ ହିସାବରେ କରିଦେଇଥାନ୍ତି। 2. ଅତ୍ୟଧିକ ପରିଶ୍ରମ କରିବା। ଯେକୌଣସି କ୍ଷେତ୍ରରେ ହେଉ, ଯିଏ ଅଧିକ ପରିଶ୍ରମ କରିଥାଏ ସେ ହିଁ ସଫଳତା ପାଇଥାଏ। ଯିଏ ବିନା ହାର୍ଡ଼ୱାର୍କରେ କାମ କରିଥାଏ, ତାହା କେବଳ ତା ମନକୁ ବୁଝାଇବା ସହିତ ସମାନ ହୋଇଥାଏ। ଜୀବନରେ କିଛି ବଡ଼ କରିବାକୁ ହେଲେ କଠିନ ପରିଶ୍ରମ ହିଁ କରିବାକୁ ପଡ଼ିଥାଏ। 3. ନିୟମିତ ଅଧ୍ୟୟନ କରିବା। ଏକ ସଫଳ ବ୍ୟକ୍ତି ନିଜର କାମ ବିଷୟରେ କିଛି ନା କିଛି ନୂଆ ଶିଖିବା ପାଇଁ ନିୟମିତ ଅଧ୍ୟୟନ କରିଥାଏ। ସଫଳ ବ୍ୟକ୍ତିଙ୍କୁ ଯେତେବେଳେ ବି ସମୟ ମିଳିଥାଏ, ସେ କିଛି ଶିଖିବା ପାଇଁ ଅଧ୍ୟୟନ କରିଥାନ୍ତି। ଯେଉଁ ଲୋକ ସର୍ବଦା ଅଧିକ ଅଧ୍ୟୟନ କରିଥାଏ, ସେ ସାମାନ୍ୟ ବ୍ୟକ୍ତିଙ୍କଠାରୁ ବୁଦ୍ଧିମାନ ଅଟନ୍ତି। 4. ମନକୁ ଶାନ୍ତ ରଖିବା। ଯଦି ଆପଣ କେବେ ଏକ ସଫଳ ବ୍ୟକ୍ତିକୁ ଭେଟିବେ, ଦେଖିବେ ସେ କେତେ ଶାନ୍ତ ଏବଂ ଶାନ୍ତ ଭାବରେ କଥା ହେଉଛନ୍ତି। କାରଣ ସେ ଜାଣିଛନ୍ତି, ସଫଳ ହେବା ପାଇଁ ଚୁପ୍ ରହିବାଠାରୁ ବଡ଼ ଅସ୍ତ୍ର କିଛି ନାହିଁ। ନିଜକୁ ଶାନ୍ତ ରଖିବା ଶିଖନ୍ତୁ। ଏହା ଗୋଟେ ଦିନରେ କେବେ ହୋଇନଥାଏ। ଆପଣ ଚେଷ୍ଟା ଜାରି ରଖନ୍ତୁ। କିଛି ଦିନ ପରେ ଦେଖିବେ ଏ କଳା ଆପଣଙ୍କ ଭିତରେ ଆସିଯାଇଥିବ। 5. କେଉଁ ବି ସୁଯୋଗକୁ ଅପେକ୍ଷା କରିବା ନାହିଁ। ସଫଳ ବ୍ୟକ୍ତି ତା'ର ଜରୁରୀ କାମକୁ କରିବା ପାଇଁ କେଉଁ ବି ସୁଯୋଗକୁ ଅପେକ୍ଷା କରିନଥାଏ। ତାଙ୍କ ପାଇଁ ସେହି ସମୟରେ ଯାହା ଜରୁରୀ ହୋଇଥାଏ, ସେ କରିପକାନ୍ତି। ତାଙ୍କର ଏହି ପଦକ୍ଷେପ ତାଙ୍କୁ ସମସ୍ତ କାର୍ଯ୍ୟରେ ସଫଳ ବନାଇଥାଏ। 6. ଭବିଷ୍ୟତ ପାଇଁ ପ୍ଲାନିଂ କରିବା। ସଫଳ ବ୍ୟକ୍ତି ଏହି ଅଭ୍ୟାସ ଉପରେ ବହୁତ ଆଗଭର ଅଟନ୍ତି। ସେ ଯେକୌଣସି କାମ କରନ୍ତି, ତାହା ପୂର୍ବରୁ ହିଁ ପ୍ଲାନିଂ କରି ରଖିଦେଇଥାନ୍ତି। ସେ ତାଙ୍କର ପ୍ରତି ଷ୍ଟେପକୁ ବହୁତ ଭାବିଚିନ୍ତି ହିଁ ନେଇଥାନ୍ତି। 7. ଏକ ସୁସ୍ଥ ଜୀବନ। ସଫଳ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟକୁ ଅଧିକ ପ୍ରାଥମିକତା ଦେଇଥାନ୍ତି। କାରଣ ସେ ଜାଣିଛନ୍ତି, ସ୍ୱାସ୍ଥ୍ୟ ଭଲ ନ ରହିଲେ ଜୀବନରେ କେବେ ସଫଳ ହୋଇପାରିବ ନାହିଁ। ସେ ତାଙ୍କର ବିଜି ଲାଇଫରୁ ବି ସମୟ ବାହାର କରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି। ସେ ପ୍ରତିଦିନ କିଛି ସମୟ ଏକ୍ସରସାଇଜ କରନ୍ତି ଏବଂ ତାଙ୍କର ଖାଦ୍ୟର ମଧ୍ୟ ଧ୍ୟାନ ଦେଇଥାନ୍ତି। 8. ଲୋକ କ'ଣ କହିବେ ସେ କଦାପି ଭାବନ୍ତି ନାହିଁ। ସଫଳ ବ୍ୟକ୍ତି କଦାପି ବି ଏହି କଥାକୁ ଧ୍ୟାନ ଦିଅନ୍ତିନି କି ତାଙ୍କ ବିଷୟରେ କିଏ କ'ଣ କଥା ହେଉଛି। ସେ ତାଙ୍କର କାମ ଏବଂ ଲକ୍ଷ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତି। କାମଟି ତାଙ୍କର କିପରି ଠିକ୍ ଭାବରେ ହେବ, ସେ ଅଧିକ ଚେଷ୍ଟା କରିଥାନ୍ତି। ତାଙ୍କ ପାଇଁ କେଉଁଟା ଠିକ୍ ୟା ଭୁଲ, ସେ ଠିକ୍ ଭାବରେ ହିଁ ଜାଣିଛନ୍ତି। 9. ସମସ୍ତଙ୍କଠାରୁ କିଛି ଶିଖିବା। ଆଜିକାଲିର ଲୋକମାନେ ଅଳ୍ପ ବହୁତ ସଫଳତା ପାଇଲା ପରେ ସେ ଭାବନ୍ତି ତାଙ୍କଠାରୁ ଜ୍ଞାନୀ କେହି ନାହାନ୍ତି। ସେଥିପାଇଁ ସେ କାହା କଥା ଶୁଣିବା ବନ୍ଦ କରିଦେଇଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ବହୁତ ଉଚ୍ଚ ସଫଳତାର ଶିଖରରେ ପହଞ୍ଚିଛନ୍ତି, ସେ ସମସ୍ତଙ୍କ କଥା ଶୁଣିବା ପାଇଁ ଆଗଭର ହୁଅନ୍ତି, ଯାହାଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାରର ନୂଆ ନୂଆ ମତ ମିଳିଥାଏ, ଯାହା ତାଙ୍କୁ ତାଙ୍କ କାମରେ ବହୁତ ହେଲ୍ପ କରିଥାଏ। ଦୃଢ଼ ଇଚ୍ଛାଶକ୍ତି। ସଫଳ ବ୍ୟକ୍ତିଙ୍କ ମଧ୍ୟରେ ଇଚ୍ଛାଶକ୍ତି ବହୁତ ସୁଦୃଢ଼ ହୋଇଥାଏ। ସେ ଯେଉଁ କାମକୁ ଭାବି ନିଅନ୍ତି, ସେହି କାମ ହିଁ କରିଥାନ୍ତି। ସେହି କାମରେ ଯେତେ ବି ବାଧାବିଘ୍ନ ଆସୁ ପଛେ ସେ କରିଥାନ୍ତି। ସଫଳତା ପାଇଁ ଇଚ୍ଛାଶକ୍ତି ସୁଦୃଢ଼ ରହିବା ବହୁତ ଆବଶ୍ୟକ ହୋଇଥାଏ। ଏ ଥିଲା ସଫଳ ବ୍ୟକ୍ତିଙ୍କର କେତୋଟି ଅଭ୍ୟାସ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।